ବାବୁଲା ସବୁ ବୁଝେ ସବୁ ଜାଣେ ହେଲା, ସେମିତି ନୁହେଁ ଯେ ସେ କିଛି ଜାଣେ ନା, ସମସ୍ତଙ୍କର ଦୁଃଖ ସିଏ ବୁଝେ ହେଲା। ଏ ବିରୋଧୀ ବାଲା ଗୋଟେ ମିଛୁଟାରେ ଗୋଟେ ହାଲାଗୁଲା କରୁଛନ୍ତି ନା ଆଉ। ହଁ ତୁ ଗୋଟେ ନିଜେ ଗୋଟେ ଭାବିଲୁ, ଗୋଟେ କଥା ଭାବ, ଆମର କାଳିଆ ଯୋଜନାଠୁ ନେଇକି ହେଲା ଜନନୀ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ଯେତିକି ଆମର ଯୋଜନା ହେଇଛି ସବୁଗୁଡ଼ା ହେଉଛି ଆମର ପୁରା ସକ୍ସେସଫୁଲ ଯୋଜନା ହେଲା। କିଛି ବି ଆମର ମିଥ୍ୟା ନାହିଁ ହେଲା, କି ଏଠି କିଛି ଚୋରା ଛପା ନାହିଁ, ଯାହା ସବୁ ହେଇଛି ସାମ୍ନାରେ ହେଇଛି। ଆଉ ଏବେ ବି ଯେଉଁ ସ୍ମାର୍ଟ କାର୍ଡ଼ ଦିଆ ହେଉଛି ସେଟା ବି ପୁରାପୁରି ସତ। ଆଚ୍ଛା ଶୁଣୁ, ଆମ ସରକାର ଯେତେବେଳେ ଶାସନକୁ ଆସିଲେ ହେଲା, ସେତେବେଳେ କେତେ ଗରିବ ଥିଲେ ଜାଣିଛୁ? ଆପଣ କହୁନାହାନ୍ତି କେତେ ଥିଲେ ଗରିବ? 100ରୁ 63 ଭାଗ ଥିଲେ ଗରିବ। ଏବେ କିନ୍ତୁ କାଗଜ କଲମ ହିସାବ କହୁଛି ମାତ୍ର ଏବେ 29 ଭାଗ ଗରିବ ଲୋକ ଅଛନ୍ତି। ବୁଝିଲେ ଆଜ୍ଞା? କ'ଣ ମୋ ଭିକାରୀ, ମୋ ଭିକାରୀ ମୁଣ୍ଡ କହୁଛି, ମୋ ହିସାବରେ ଏ ସବୁ ଯାକ ହେଉଛି ଡାହା ମିଛ, ଡାହା ମିଛ। ଆଉ ନୁହଁ କ'ଣ, ସତ କଥା ହେଲା ଆଗକୁ ଭୋଟ ଆଉଛି ନା, ମିଛରେ ଖାଲି ପାଲା ଆଉ ଡ୍ରାମା ଡ୍ରାମା। ଏଇ ଇଲେକ୍ସନ ସରୁ ଟୋଟାଲ ଓଡ଼ିଶାରେ କିଛି ଗରିବ ଭିକାରୀ ରହିବେ ନାହିଁ, ସମସ୍ତଙ୍କୁ ଚାକିରି ମିଳିବ, ସମସ୍ତେ ଚାକିରି କରିବେ, ଭଲ ଭାବରେ ଭଲ ଘର ସଂସାର କରିକି ଭଲ ଜାଗାରେ ରହିବେ। ସତ କହୁଛନ୍ତି ବାବୁ? ହଁ ଏ କଥା ସତ, ଆମ ସରକାର ଆମ ମୁଖିଆ ଦେବେ ତମମାନଙ୍କୁ। ଯାଅ ଯାଅ, ମିଛ ଆଶ୍ୱାସନା ପଛରେ ଦିଅ, କିନ୍ତୁ ମୋତେ ଆମ ପାଇଁ ତ କହିଲ, ଭଲ ଲାଗିଲା ଭଲ ଲାଗିଲା। ଶୁଣ, ଆମ ସରକାର ଆଜି ପର୍ଯ୍ୟନ୍ତ କାହାକୁ ମିଛ ପ୍ରତିଶ୍ରୁତି ଦେଇନାହାନ୍ତି, ଯାହାକୁ କହିଛନ୍ତି ଯାହା ନିର୍ଣ୍ଣୟ ନେଇଛନ୍ତି ସେଟା ସବୁ ପୂର୍ଣ୍ଣ ହେଇଛି ହେଲା। କାଗଜଟା କଲମରେ ମାନେ ଆମେ ହେଲୁ ଭିକାରୀ ଲୋକ, ଆମେ କ'ଣ ଜାଣିଛୁ? ଯେଉଁ ବଡ଼ ବଡ଼ିଆ ଲୋକ ଆସୁଛନ୍ତି, ଏଇ ଡୋଟା ରଖୁଛନ୍ତି, ସିଏ ଯାହା କୁହା କହି ହେଉଛନ୍ତି ଆମେ ତାଙ୍କଠୁ ଯାହା ଶୁଣିଛୁ ସେଇ କଥାଗୁଡ଼ା ଶୁଣିକିରି ଆମେ କହୁଛୁ ନା ଆଉ। ହେ ଧନରେ, ପର ବୁଦ୍ଧିରେ ପଡ଼ ନା କି ପର କଥାରେ ଯା ନା, ପୁରା ଭାସିଯିବୁ। ବୁଝିଲେ ବାବୁ? କ'ଣ ଆମେ ଯଦି ପର କଥାରେ ଭାସିଥାନ୍ତୁ, ପର କଥାରେ ଚାଲିଥାନ୍ତୁ, ଆମେ ଏଇଠି ନଥାନ୍ତୁ। ଆଉ ଆମେ ଯାଇକିରି ଛୁରୀ ଧରିକିରି କା କାନ ଫୁଲ ଛଡ଼େଇଥାନ୍ତୁ, କା ହାର ଛଡ଼େଇଥାନ୍ତୁ, କା ବେସଲେଟ୍ ଛଡ଼େଇଥାନ୍ତୁ, ଆମେ ଏଇଠି ନଥାନ୍ତୁ। ତମ ହାତ ଗୋଡ଼ କ'ଣ କାମ କରୁନି? ହଁ ତମେ ଯାଉନ କେଉଁଠି କାମ କରିବ, କେଉଁ ହୋଟେଲ ଫୋଟେଲ କେଉଁଠି ରହିବ, ହଁ ନହେଲେ ଯାଇକି କେଉଁଠି ଗୋଟେ ମୂଲ ଫୁଲ ଲାଗ, ଆମକୁ ଟିକେ ଯୋଗେଇ ଦେଉନ। କ'ଣ ଯୋଗେଇ ଦେବି? ଆଉ କାମ ଯୋଗେଇ ଦେଉନ, ସବୁ ତ ସରକାରର କଳର ଯେତିକି ସବୁ ଯୋଜନା ଆସିଲା, ଯେତିକି ସବୁ କାମ ଆସିଲା, ଯାହା କଣ୍ଟ୍ରାକ୍ଟର କାମ, ରାସ୍ତା କାମ, ସବୁ ଯାକ ତ ଯନ୍ତ୍ର କରୁଛି, ଆଉ କେଉଁଠି ବଳିଲା ଯେ ଆମେ ଯାଇକି ମୂଲ ଲାଗିବୁ, ଖଟିବୁ, କାମ କରିବୁ? ଶୁଣ, ଆମ ମୁଖିଆ ତୁମମାନଙ୍କ କଥା ବହୁତ ଭଲ ଭାବରେ ଭାବୁଛନ୍ତି, ଆଉ ସିଏ କହିଛନ୍ତି ଏଇ ଦୀର୍ଘ 5 ବର୍ଷ ଭିତରେ ପୁରା ଓଡ଼ିଶାରୁ ଗରିବମାନଙ୍କର ମୂଳ କଥା ହେଇଯିବ। ବାବୁ, ଆରେ ଛୋଟ ମୁଣ୍ଡ ଭିକାରୀ ମୁଣ୍ଡରେ ଗୋଟେ କଥା କହିବି। କ'ଣ? ଇଏ ଗରିବ ଭିକାରୀ କମିବ, କିନ୍ତୁ ଅଲଗା ବ୍ୟବସାୟରେ ନୁହଁ, ଆତ୍ମହତ୍ୟା କରିକିରି। ସେମିତି କାଇଁ କଥା ଅର୍ଡ଼ର କରୁଛୁ? ହଁ ଏସବୁ ହେଲା ବିରୋଧୀ ବାଲାଙ୍କର ଚାଲ, ସେଇମାନେ ଏ ମିଛ କଥା ଗୁଡ଼ା କଥାବାର୍ତ୍ତା ଗୁଡ଼ା କରୁଛନ୍ତି। ଶୁଣ, ମୁଁ ହେଲି ସରକାରୀ ଦଳର ଟୋକା, ୱାନ୍ ପିସ୍ ଟୋକା, ବାବୁଲା ଜେନା, ବାବୁଲା ତା ଚପଲ ରହିଲା ହେଲା। ବୁଝିଲେ ହେଲା?